निज हाथ में पोछीदेला निज मथार सिंदूर आठ कोटी टंका स्वामी को हत्या कला पत्नी निज बॉयफ्रेंड सह मिसी एभली जघन्य हत्याकांड करी स्त्री एमती किसी चांचल्यकर हत्याकांड घटी कर्णाटक अक्टोबर आठ तारीख में कर्णाटक कोडागु जंगल भितर एक मृतदेह मिले तदंत पर यह तेलेंगानार बड़ व्यवसायी रमेश को अर्धदग्ध मृतदेह जमापड़ा मृतदेह निकट में कौन प्रमाण मिल ना बेले से ही अंचल को आसीथिबा सीसीटीवी माध्यम रे गाड़ी रो वीडियो पुलिस देखिथिले पाखापाखी 500 सीसीटीवी फुटेज पुलिस देखिथिला सेमानंकर संदेह गोटे लाल रंगर मर्सिडीज उपरे होइथिला गाड़ी रो जांच परे मृतक रमेश को नारे रजिस्टर होइथिबा जणा भी पड़ी जायथिला किछि दिन पूर्वरु रमेश निखोज थिबा तांको पत्नी निहारिका तेलंगाना रे मामला रुजु करथिले तांको सह जोगाजोग करबा परे पुलिस रो संदेह निहारिकांको उपरे ही होइथिला मृत रमेश को द्वितीय पत्नी थिले निहारिका रमेश तांकु खूब भलो पाउथिले तांकु ओएस आराम रे रखुथिले किंतु दिनो को दिनो निहारिकांकर डिमांड बढ़ी चलेथिला दिने निहारिका रमेश को ठारु 8 कोटी टंका मागीथिले किंतु से देबाकु मना करि देथिले आउ एहाकु नै उभयंक मध्यरे झगड़ा होइथिला रागी जाई अक्टोबर 1 तारीख रे निहारिका निजो प्रेमिक तथा पशु डाक्टर निखिल और सांग अंकुर राणा सह मिसी स्वामी रमेश को हत्या करथिले एहा परे तीन जन मृतदेह को कर्णाटक कोडागु जिलार एक कॉफी बगीचा को ले जाइथिले जहाकि हत्या करथिबा स्थानरु 800 किलोमीटर दूर गोटे मर्सिडीज रे मृतदेह को ले जाइथिले निहारिका सेठारे शव को प्रथमे एक कंबल रे घुड़ाई देथिले आउ प्रमाण नष्ट करबाकु जाई मृतदेह रे निया लगाई देथिले अक्टोबर 8 तारिख रे कॉफी बगीचार कर्मचारी माने दरोपड़ा शव को देखी पुलिस को खबर देथिले कर्णाटक पुलिस एक हत्या मामला रुजु करी तदंत आरंभ करथिला पूरा अंचल रे लागिथिबा सीसीटीवी फुटेज जांच करा जायथिला आउ सीसीटीवी फुटेज रु निहारिका एवं तांका साथी माने रमेश को नारे पंजीकृत कार रे उक्त स्थान को जायथिबा मध्य जणा पड़ी जायथिला तबे कर्णाटक पुलिस तेलंगाना पुलिस सह जोगाजोग करथिला संपूर्ण तथ्य संग्रह करबा परे कर्णाटक पुलिस निहारिका को गिरफ करथिला पचराउचरा बेले से ही हत्याकांड घटाइथिबा नै स्वीकार भी करिछंती पुलिस एबे मामलार तदंत जारी रखिछि तबे दर्शक बंधु अनेक समय रे देखिथिबे बड़ बड़ हत्याकांड पछरे टंका नेण देण रो दिग निश्चित भाबरे थाए एठारे किंतु स्थिति टिके अलगा हत्याकारी एठी केही सांग नुहे बरम निज स्त्री से पुणी 8 कोटी टंका पाई स्वामी को हत्या पुलिस अभियुक्त स्त्री निहारिका को पचराउचरा करिछि एही हत्याकांड पछरे केवल टंका ना आउ किछि थिला ताहा भी जानिबाकु चाहिछि एहरी भितरे गोटे नुआ तथ्य भी पाइछे पुलिस निहारिका को स्कूल और कॉलेज जीवन आदौ सहज नथिला खूब कम बयसरे निहारिका तांको बापा को हराइथिले तांको जेतेबेले 16 वर्ष बयस होइथिला निहारिका को मां द्वितीय विवाह करथिले भलो पाठ पढ़ुथिले निहारिका इंजीनियरिंग करी चाकरी भी करथिले निहारिका परे परे विवाह करथिले तांकर गोटे छुआ मध्य रहिछे परे से छाड़पत्र देथिले हरियाणा रे रहुथिबा बेले निहारिका टंका हेरफेर मामला रे फसी जेल जाइथिले आउ जेल रु बाहरी रमेश को विवाह करथिले यारी भितरे निखिल को सह मध्य प्रेम संपर्क रखिथिले निहारिका संपर्क में अधिक आलोचना पाई डॉक्टर सम्राट करो मानसिक रोग विशेषज्ञ आम सह रही डॉक्टर करो ओटीवी को स्वागत डॉक्टर करो आम देखी अत्यधिक ईर्षा हो अत्यधिक प्रतिशोध परायण अत्यधिक क्रोध राग जन को हत्या करने को जड़े पछाए ना जितेबले मानसिकता आसे कि निज स्त्री निज स्वामी को मारी पारे जदि पूर्व एम अनेक घटना देखी किंतु एठी आदो आकस्मिक नुहे एकदम प्री प्लान कहीं की भली मानसिकता आसे जने तो हत्या करे से हटात इंपल्सिविली करी परे बा हटात करछि बे प्लानिंग करी करछि त एठी हमर ओटे मानसिकता देखियो गेले पिला दिन रो इतिहास भी जानिए पड़िबो देखो 16 वर्ष बयस रे
ତାଙ୍କ ବାପାଙ୍କୁ ହରେଇଥିଲେ ଏବଂ ସେତେବେଳେ ତାଙ୍କ ମା ଦ୍ୱିତୀୟ ବିବାହ କରିଥିଲେ, ତେଣୁ ସମ୍ପର୍କଟା କଣ ସେ ଜାଣିପାରିନଥିଲେ। ତେଣୁ ହତ୍ୟା ଯେତେବେଳେ କରୁଛନ୍ତି, ତେଣୁ ସମ୍ପର୍କରେ ତାଙ୍କର କିଛି ଗୋଟେ ଭରସା ବା ବିଶ୍ୱାସ ନଥିଲା। ତେଣୁ ବାହାଘରଟା କେବଳ ନୁହେଁ ଯେ ମନ ଏବଂ ଶରୀରର ମିଳନ ହେଲା, ଏଠି ଶରୀର ମନ ସହିତ ଦି ଜଣଙ୍କ ପରିବାରର ମିଳନ ହବା ଦରକାର, ଦି ଜଣଙ୍କର ବ୍ୟକ୍ତିତ୍ୱର ମିଳନ ହବା ଦରକାର, କିମ୍ବା ସ୍ପିରିଚୁଆଲିଟିର ମିଳନ ହବା ଦରକାର। ମନେକର ଜଣେ ଏକାଥରେ ପୂଜା କରୁଛି, ଠାକୁରଙ୍କୁ ପୂଜା କରୁଛନ୍ତି ନାଇଁ, ସେସବୁ ଜିନିଷ ଜାଣିବା ଦରକାର। କିନ୍ତୁ ଆଜିକାଲିର ଯୁବ ସମାଜ ଜାଣିପାରୁନାହାନ୍ତି, କେବଳ ଜଣ ଜଣଙ୍କୁ ଦେଖା ହଉଛନ୍ତି ଏବଂ ହୁଏତ ସୁନ୍ଦର ଲାଗୁଛି, ଜଣେ ଜଣଙ୍କୁ ଭଲ ପାଉଛି, ସେଥିରେ ବାହା ହେଇଯାଉଛି। କିନ୍ତୁ ଏଠି ଦେଖାହଉଛି ଏଠି ଗୋଟେ ପ୍ଲାନିଂ କରିନା ସେ ହତ୍ୟା କରିବାର ପ୍ଲାନ କରିଥିଲେ, କେବଳ ମନ ଏବଂ ଶରୀର ମିଳନ ଥିଲା, ଏଠି ଅର୍ଥଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତେଣୁ କରି ଏଟା ମ୍ୟାରେଜଟା ଯୋଉ ବିଭିନ୍ନ ଡାଇମେନସନ ଯୋଉ ମ୍ୟାରେଜ ହୁଏ, କାରଣ ଜଣେ ଜଣକୁ ପ୍ରେମ କରିପାରେ, ପ୍ରେମ ପରେ ବ୍ରେକଅପ୍ ହେଇପାରେ, କିନ୍ତୁ ଏଇ ଯୋଉ ପ୍ରେମ ପରେ ବିଭାଘରଟା ହଉଛି, ଏଇ ଯୋଉ ଡାଇମେନସନରେ ଆଉ ଗୋଟେ ଆସିଲା ଅର୍ଥ ଡାଇମେନସନ ଆସିଲା। ସେ ଯେତେବେଳେ ମାଗିଛନ୍ତି ଅର୍ଥ, ଆଉ ଜଣେ ତାକୁ ଦେଇ ନାହିଁ, ସେତେବେଳେ ତାଙ୍କ ଗୋଟେ ରାଗ ଉଠିଥିବ ଯେ ମୁଁ ଯାହାକୁ ବାହା ହେଇଥିଲି ସେବଳ ତ ବାହା ହେଇନଥିଲି, କେବଳ ମନ ବା ପ୍ରେମ ପାଇବା ପାଇଁ ମୁଁ ବାହା ହେଇଥିଲି, ଏଠି ଗୋଟେ ଆର୍ଥିକ ମୋର ଦରକାର ଅନଟନ ଥିଲା କି ପଇସା ଦରକାର ଥିଲା, ସେଥିପାଇଁ ବାହା ହେଇଥିଲି। ତେଣୁ ଯୋଉ ଜିନିଷଟା ମୁଁ ବାହା ହେଇଥିଲି, ଯୋଉ ଜୀବନଟା ମୁଁ ନବାକୁ ଚାହୁଁଥିଲି, ସେଇ ଜିନିଷଟା ତ ମତେ ମିଳିଲା ନାହିଁ, ତେଣୁ ଅନ୍ୟମାନଙ୍କ ସାଙ୍ଗ ହୁଏତ ମିଳିକି, ଆଉ ଏଥିପାଇଁ ଯୋଉଟା ଦେଖାଯାଉଛି କେବଳ ଟଙ୍କା ମାଗିବ ସ୍ତ୍ରୀ ଆଉ ସ୍ୱାମୀ ଦେବନି ବୋଲି ତାକୁ ହତ୍ୟା କରିଦେବ ନା? ଯେମିତି ପୋଲିସ ବିଭିନ୍ନ ଦିଗକୁ ନେଇକି ଏବେ ତଦନ୍ତ କରୁଛି, ଆ ଭିତରେ ଆଉ କିଛି ଘଟଣା ରହିଛି କି, ଆଉ କିଛି ରହସ୍ୟ ରହିଛି କି, ପତି ପତ୍ନୀଙ୍କ ଭିତରେ ସେମିତି କିଛି ଘଟଣା ଥିଲା କି ଯାହାକୁ ନେଇ ହୁଏତ ଏଭଳି ହତ୍ୟାକାଣ୍ଡ ଘଟିଥାଇପାରେ? ପତି ପତ୍ନୀ ହୁଏ, ଯେଟା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଜଣଙ୍କର ମନର ମିଳନ ହେଲା କି ଜଣେ ଜଣଙ୍କୁ ସୁନ୍ଦର ଦେଖା ହେଲା, ଏଟା ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। କିନ୍ତୁ ବିବାହଘର ପତ୍ର ଯେତେବେଳେ ହଉଛି, ବାହାଘର ହଉଛି, ସେତେବେଳେ ମନ ଶରୀର ସହିତ ପରିବାରର ମିଳନ। ତେଣୁକରି ଏଠି ଦେଖନ୍ତୁ ତାଙ୍କ ମା ଆଉ ଜଣଙ୍କୁ ବିବାହ କରିଥିଲେ, ତେଣୁ କି ତାଙ୍କ ବାପା ବହୁତ କମ ବୟସରୁ ଚାଲି ଯାଇଥିଲେ। କିନ୍ତୁ ସମ୍ପର୍କଟା କଣ, ଯୋଉଟା ଦ୍ୱୈତ ଫ୍ୟାମିଲି ଥିଲା, ଯୁଗ୍ମ ଫ୍ୟାମିଲି ଥିଲା, ଜଏଣ୍ଟ ଫ୍ୟାମିଲି ଥିଲା, ସେ କଲଚରଟା ଆମେ ଯାଉଛୁ। ତେଣୁକରି ବର୍ତ୍ତମାନ ଭାରତର ସମାଜ ସେଠି ଆଉ ବର୍ତ୍ତମାନ ନ୍ୟୁକ୍ଲିୟର ଫ୍ୟାମିଲିରେ ଆସିଗଲାଣି, ଯେତେବେଳେ ଜଣ ଜଣଙ୍କୁ ପ୍ରେମ କରି ବାହା ହଉଛି କି ଆଉ ତୃତୀୟ ମ୍ୟାରେଜ କରୁଛନ୍ତି, ସେତେବେଳେ ପରିବାରକୁ ଭୁଲି ଯାଉଛନ୍ତି, କିଛି ଗୋଟେ ପର୍ଟିକୁଲାର କାରଣ ଥାଇକିନା ବିବାହ ହଉଛନ୍ତି। ତେଣୁ ଏଇଟାକୁ ବିବାହ ବୋଲି ଧରିବନି, ଏଟା ଗୋଟେ କଣ୍ଟ୍ରାକ୍ଚୁଆଲ, ଦି ଜଣଙ୍କ ଭିତରେ ଗୋଟେ କଣ୍ଟ୍ରାକ୍ଟ ଥିଲା ଯେ ଆମେ ମୁଁ ସେ ତାକୁ ବାହା ହେବି, ହୁଏତ ତା ସ୍ୱାମୀ ଭଲ ପାଇଦେଇ ପାରନ୍ତି, ବାହା ହେଇ ଦେଇପାରନ୍ତି, କିନ୍ତୁ ଆଙ୍କର ମୁଖ୍ୟ କାରଣ ଥିଲା ହୁଏତ ମୁଁ ଅର୍ଥ ପାଇଁ 8 କୋଟି ହଉ 5 କୋଟି ହଉ ସେଥିପାଇଁ ବାହା ହେବି, କିନ୍ତୁ ବାହାଘର ପରେ ତାଙ୍କୁ ତାକୁ ମିଳିଲା ନାହିଁ। ତେଣୁ ମୁଖ୍ୟ କାରଣ ଯାହା ଆପଣ କହୁଛନ୍ତି ସେଥିରୁ ମିଳୁଛି, ମାନେ ଆପଣ କହୁଛନ୍ତି ଯେ ସୋସାଇଟିରେ ପରିବାର ଭିତରେ ଯେଉଁମାନଙ୍କୁ ସେଭଳି ଶିକ୍ଷା ମିଳୁନି ବା ସ୍ନେହ ଶ୍ରଦ୍ଧା ପ୍ରେମରୁ ଯେଉଁମାନେ ବଞ୍ଚିତ ହେଉଛନ୍ତି, ଯେଉଁମାନଙ୍କ ଭିତରେ ସେ ରିଲେସନଶିପ ଇମୋସନକୁ ବୁଝିବାର ଦକ୍ଷତା ନାହିଁ ବା ସେମିତି ସ୍ଥିତି ତାଙ୍କ ପାଇଁ ନଥାଏ, ସେମାନେ ଏଭଳି ଅପରାଧିକ ମାନସିକତା ରଖନ୍ତି? ଏଥିପାଇଁ ଆମକୁ ଦେଖିବାକୁ ପଡିବ ଗୋଟେ ଷ୍ଟ୍ରେସ୍ ସ୍କେଲ ଦେଖାଯାଏ ଯେ ଜଣଙ୍କର ଯେତେବେଳେ ମାନସିକ ଚାପ କେତେବେଳେ ରହୁଛି। ଗୋଟେ ଛୋଟ ପିଲାର ତାର ସବୁଠାରୁ ବଡ ମାନସିକ ଚାପ ହଉଛି ଯେତେବେଳେ ତା ପିଲାବେଳେ ତା ବାପା ମାଙ୍କ ମୃତ୍ୟୁ ହେଲା, ଯେତେବେଳେ 14 ବର୍ଷ ବା 16 ବର୍ଷ ତା ବାପାଙ୍କ ମୃତ୍ୟୁ ହେଇଛି, ସେଥିପାଇଁ ତାର ଗୋଟେ ବଡ ମାନସିକ ଚାପ। 60 ବର୍ଷ ପରେ ସବୁଠାରୁ ଗୋଟେ ବଡ ମାନସିକ ଚାପ ତାର ସ୍ୱାମୀ ବା ସ୍ତ୍ରୀ ହରାଇବା। କିନ୍ତୁ ଏଠି ଯେତେବେଳେ ବିବାହ ବନ୍ଧନରେ ଦି ଜଣ ବାନ୍ଧି ହେଇଯାଇଛନ୍ତି, କେବଳ ମନ ଆଉ ଶରୀରର ସମ୍ପର୍କ ରହିନାହିଁ, ଏଠି ଅନ୍ୟ ସମ୍ପର୍କ ବି ରହିଛି, ଯୋଉଟା ଅର୍ଥଟା ବୁଝି ଗୋଟେ ଇମ୍ପୋର୍ଟାନ୍ସ ଦଉଛନ୍ତି। ତେଣୁକରି ଆମର ଯୋଉଟା ଶରୀର ମନ ଅର୍ଥ ସ୍ପିରିଚୁଆଲ ଏବଂ ପାରିବାରିକ ଯୋଉ 5ଟା ଡାଇମେନସନ ରହିଛି, ଏଇ ଡାଇମେନସନର ଏଠି ଅର୍ଥଟା ବେଶୀ ଇମ୍ପୋର୍ଟାନ୍ସ ରହୁଛି। ତେଣୁ ଜଣେ ଜଣଙ୍କୁ ଭଲ ପାଉଛି, ତାର ଦେଖୁଛି ଭଲ ଚାକିରି କରିଛି, ମୁଁ ତାକୁ ବାହା ହେଇଯିବି, ସେଥିରେ ସେଇଟା ନୁହେଁ। ସେ କାଲି ଏଠି ଯଦି ନିହାରିକାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିବା ଡକ୍ଟର କର, ଯାହା ପୋଲିସ ତଦନ୍ତରୁ ଜାଣିଛି ଯେ ଯେତେବେଳେ ସେ ହରିୟାଣାରେ ରହୁଥିଲେ, ଅର୍ଥ ହେରଫେର ମାମଲା ତାଙ୍କ ବିରୋଧରେ ଗୋଟିଏ ରହିଥିଲା ଯେଉଁଥିପାଇଁ ତାଙ୍କୁ ଜେଲ୍ ବି ଯିବାକୁ ପଡିଥିଲା। ଅର୍ଥାତ୍ ଯୋଉ କଥା ଆପଣ ଏଥିରେ ଲିଙ୍କ କରିବାକୁ ଚାହୁଁଛନ୍ତି ଯେ ବୋଧ ହୁଏ ନିହାରିକାଙ୍କ ପାଇଁ ଟଙ୍କା ହିଁ ସବୁକିଛି ଥିଲା, ଯେତେବେଳେ ଟଙ୍କା ମିଳୁନଥିଲା ସେ କୋଉ ବି ସ୍ତର ପର୍ଯ୍ୟନ୍ତ ଯାଇପାରନ୍ତି? ଯେତେବେଳେ ସେ ଭାବିଥିଲେ ମୁଁ ଯୋଉ ଜିନିଷଟାକୁ ବେଶୀ ଭଲ ପାଉଛି ସେ ଜିନିଷଟା ମତେ ମିଳିଲାନି, ସେଟା ସେ ଲୋକଟି ହଉ, ସେ ଅର୍ଥ ହଉ, ସେ ଚାକିରି ହଉ, ସେ ପରିବାର ହଉ, କିମ୍ବା ବିଭିନ୍ନ
ଅନ୍ୟ କାରଣ ବି ହେଇଦେଇ ପାରୁ। ତେଣୁ ଏଠି ତାଙ୍କର ମୁଖ୍ୟ କାରଣ ଥିଲା ଯେ ଅର୍ଥଟା, ଅର୍ଥଟା ଯେତେବେଳେ ମିଳିଲାନି ଏ ଲୋକଟାକୁ ମୁଁ ବାହା ହେଇକି ଲାଭ କଣ। କିନ୍ତୁ ଏମିତି ମାନସିକତା ମଣିଷ ଭିତରେ ଡେଭଲପ ହୁଏ କେମିତି, ଯୋଉ କଥା ଆପଣ କହୁଛନ୍ତି ଯେ ଫ୍ୟାମିଲି ଏବଂ ସୋସାଇଟିର ବଡ଼ ଭୂମିକା ରହୁଛି। ପିଲାଦିନୁ ଗୋଟେ ଛୋଟ ପିଲାକୁ ଆମେ କେମିତି, ଯେମିତି ଆପଣ କହିଲେ ମାନସିକ ସ୍ତରରେ ସେ ଇମୋସନ କେମିତି ଶିଖିବ, ସେ ରିଲେସନସିପକୁ କେମିତି ବୁଝିବ, ଇଏ ଅନେକ ମାତ୍ରାରେ ଡିପେଣ୍ଡ କରୁଛି ତାର ପରିବାର, ତାର ସୋସାଇଟି ଉପରେ। ଯଦି ଏହା ଠିକ ଭାବେ ନ ହଉଛି ତାହେଲେ ଭବିଷ୍ୟତରେ ଏଭଳି ମାନସିକତା ରଖୁଥିବା ଅନେକ, ଆମେ କହିପାରିବା ଯେ ଅପରାଧିକ ମାନସିକତା ରଖିପାରନ୍ତି। ଏଇଠି ପିଲାମାନେ ଆଗ ଆସୁଛନ୍ତି, ଯେତେବେଳେ ଆଗ ଆସି କହୁଛନ୍ତି ଯେ ମୋ ବାପା ମାଙ୍କ ଭିତରେ ଆଗ ଝଗଡା ଏତେ ହଉଛି ଯେ ମୁଁ ନିଜେ ମାନସିକ ଚାପ ରହୁଛି। କାରଣ ଆଜିକାଲିର ବାପା ମା ଗୋଟିଏ ଛୁଆ କଲେ ଏବଂ ସେମାନେ ପିଲାମାନେ ମତେ ଯେତେବେଳେ ଘରୁ ବାହାରିକି ବାହାରେ ରହୁଛନ୍ତି, ସେମାନେ ଆଗ ଆଗ ଭଲ ପାଉଛନ୍ତି ଯେ ସେମାନେ ରହିବାକୁ ଚାହୁଁନାହାନ୍ତି, କାରଣ ବାପା ମାଙ୍କ ସାଙ୍ଗେ ରହିବାକୁ ଚାହୁଁନାହାନ୍ତି। ସେମାନେ ଆଗ ଚାହୁଁଛନ୍ତି ଯେ ବାହାରକୁ ଯେତେବେଳେ ପଳେଇ ଯିବି ମୋ ବାପା ମାଙ୍କ ସାଙ୍ଗେ ସମ୍ପର୍କ ରହିବନି। କାହିଁକି ନା ଘରେ ବାପା ମା ଏତେ ଝଗଡା କରୁଛନ୍ତି, ଝଗଡା କାହିଁକି ଯୋଉ ପିଲାମାନେ ରାଗି ହେଇଯାଉଛନ୍ତି, ପିଲାମାନେ ମୋବାଇଲ ବେଶୀ ଧରୁଛନ୍ତି, ପିଲାମାନେ ବେଶୀ ଅତ୍ୟାଚାର ଭୂମିକା ହଉଛନ୍ତି, ଭାରି ଗଣ୍ଡଗୋଳ କରୁଛନ୍ତି। କାହାଠୁ ଶିଖିଲୁ ନା ବାପା ମାଙ୍କଠୁ ଶିଖିଲୁ। ବାପା ମା ମାନେ ଆଗ ପିଲାମାନଙ୍କ ଆଗରେ ଗଣ୍ଡଗୋଳ କରିବା ଉଚିତ ନୁହେଁ। ଯେତେବେଳେ ଗଣ୍ଡଗୋଳଟା ପିଲାମାନେ ଶିଖୁଛନ୍ତି, ନିଜ ବାପା ମା ଆଗ ପିଲାମାନେ ଝଗଡା କରୁଛନ୍ତି, ସ୍ୱାମୀ ସ୍ତ୍ରୀ ପିଲାମାନଙ୍କ ଆଗରେ ଝଗଡା କରୁଛନ୍ତି, ତେଣୁକରି ବାପା ମାନେ ପିଲାମାନେ ହିଁ ସେଇଥିରୁ ଶିଖୁଛନ୍ତି ଯେ ଏଇ ଝଗଡାଟା କାହିଁକି ହଉଛି, ତାଙ୍କ ଭିତରେ କଣ ପାଇଁ ସମ୍ପର୍କଟା ରହୁଛି। ଏଇ ବାପା ମାଙ୍କ ତାଙ୍କ ଜେଜେବାପା ଜେଜେମା ଅଜା ଆଇ ଯୋଉ ବନ୍ଧୁ ବାନ୍ଧବ ସମ୍ପର୍କ ଅଙ୍କଲ ଆଣ୍ଟି ଯୋଉମାନେ ଥିଲେ ପରିବାର ଭିତରେ ଗୋଟେ ପିକନିକ ରହୁଥିଲେ, ଏକାଠି ରହୁଥିଲେ, ଏକାଠି ଯାଉଥିଲେ, ଖାଉଥିଲେ, ପିଉଥିଲେ, ସେଥିରେ ନ ରହିକିନା ମୋବାଇଲ ଦୁନିଆରେ ସବୁ ରହିଲେ ଏବଂ ସବୁ ଇଣ୍ଟରନେଟ୍ ର ସମ୍ପର୍କ ରହିଲା। ତେଣୁ ଗୋଟେ ମଲ୍ଟି ଫୋକାଲ ଜିନିଷ ରହିଛି ଯେ ଯେତେବେଳେ ସମସ୍ତଙ୍କ ସାଙ୍ଗେ ସମ୍ପର୍କ ରହିବ, ସ୍ନେହ ଶ୍ରଦ୍ଧା କଣ ମିଳିବ, କେବଳ ଏଇଟା ମୋବାଇଲରୁ ବା ଇଣ୍ଟରନେଟରୁ ଜଣଙ୍କ ସାଙ୍ଗେ ନୁହେଁ, ଭର୍ଚୁଆଲ ଫ୍ରେଣ୍ଡସିପ ନାହିଁ, ଯୋଉ ପରିବାର ଭିତରେ ଯୋଉ ସମ୍ପର୍କ ରହିବ ସେଇଟା ଆମର ଜାଣିବା ଦରକାର। ପିଲାମାନେ ଯେତେବେଳେ ପିଲାଦିନୁ ସେଇଟା ଜାଣିପାରିବେ ସେ ସମ୍ପର୍କଟା। ଅର୍ଥାତ ଆପଣ କହୁଛନ୍ତି ଯେ ପରିବାର, ବାପା ମାଙ୍କର ଏଠି ପରାମର୍ଶ, ବାପା ମାଙ୍କର ସଂସ୍କାର, ବାପା ମାଙ୍କର ଶିକ୍ଷା ବେଶ ଗୁରୁତ୍ୱ ରଖୁଛି ଏଭଳି ମାନସିକତାରୁ ପିଲାଙ୍କୁ ଦୂରେଇ ରଖିବାରେ, ଯାହା ନିହାରିକାଙ୍କର ବ୍ୟାକଗ୍ରାଉଣ୍ଡରୁ ଆମେ ଦେଖୁଛନ୍ତି ଏବଂ ଯାହା ଆପଣ କହିଲେ ପରିବାରରୁ ସେ ଶିକ୍ଷା ସେ ପାଇନାହାନ୍ତି ଏବଂ ପରିବାରର କୋଉଠି ନା କୋଉଠି ସ୍ଥିତି ସେଭଳି ରହିଥିଲା ଯେଉଁଥିପାଇଁ ଗୋଟେ ପ୍ରକାରର ଆପଣ କହୁଛନ୍ତି ସେ ଷ୍ଟ୍ରେସ୍ରେ ସବୁବେଳେ ରହୁଥିବେ, ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ ହୋଇଛନ୍ତି ସେହିଭଳି ଅପରାଧିକ ମାନସିକତା ତାଙ୍କ ଭିତରେ ରହିଛି। ତ ପରିବାରର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏଭଳି ଜଣେ ଜଣେ ଯେମିତି ଆପଣ କହୁଛନ୍ତି ଅପରାଧୀଙ୍କୁ ଗଢି ତୋଳିପାରେ। ତ ପରିବାରର ଭୂମିକାକୁ ଆମେ କହିପାରିବା ଯେ ଆପଣ ପିଲାକୁ କିଭଳି ଗଢିବାକୁ ଚାହୁଁଛନ୍ତି ଆପଣଙ୍କ ଉପରେ ନିର୍ଭର କରେ, ପରିବାରର ସଂସ୍କାର, ପରିବାରର ପରିବେଶ ୟା ଉପରେ ନିର୍ଭର କରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଡକ୍ଟର ସମ୍ରାଟ କର, ମାନସିକ ରୋଗ ବିଶେଷଜ୍ଞ ସମ୍ରାଟ କରଙ୍କ ସହ ଅଧିକ ଆଲୋଚନା କରୁଛନ୍ତି।